ନମସ୍କାର ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ ବନ୍ଧୁଗଣ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ଉପାୟ କହିବି ଯେଉଁ ଉପାୟଟି ଆପଣ ନିଜର ଶତ୍ରୁ ଉପରେ ପ୍ରୟୋଗ କରିବାକୁ ପଡ଼ିବ ଯଦି ଆପଣଙ୍କର ଶତ୍ରୁ ଅଛନ୍ତି ଶତ୍ରୁ ଆପଣଙ୍କର କ୍ଷୟକ୍ଷତି କରୁଛନ୍ତି ଆପଣଙ୍କ ପିଛା ଛାଡ଼ୁନାହାନ୍ତି ତାହେଲେ ଆପଣ ତାଙ୍କ ଉପରେ ଏହି ଉପାୟଟି କରନ୍ତୁ ଏହି ଉପାୟଟି ତାଙ୍କ ଉପରେ କରିଦେବା ଦ୍ୱାରା ଶତ୍ରୁ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିଥିବ ସବୁବେଳେ ଅଶାନ୍ତି ଲାଗି ରହିଥିବ ସେ ଆପଣଙ୍କ କଥା ଆଉ ଚିନ୍ତା କରିବ ନାହିଁ କିମ୍ବା ଆପଣଙ୍କ ମନ୍ଦ ଚିନ୍ତା ଆଉ କରିବ ନାହିଁ କାରଣ ତାଙ୍କ ଘରେ ଏତେ ସମସ୍ୟା ଆସିଯିବ ଯେ ସେ ଚିନ୍ତା କରି କରି ସେ ପାଗଳ ହୋଇଯିବ ଆମେ ଯଦି କୌଣସି ବ୍ୟବସାୟ କରିବା କୌଣସି ବେପାର ବାଣିଜ୍ୟ କରିବା କିମ୍ବା ଆମେ ଇନକମ୍ କରିବା ରୋଜଗାର କରିବା ଆଗକୁ ଉନ୍ନତି କରିବା ତାହେଲେ ଆମ ପଛରେ ଶତ୍ରୁ ଲାଗି ପଡ଼ନ୍ତି ଏବଂ ସେହିସବୁ ଶତ୍ରୁମାନେ ଆମର କ୍ଷୟକ୍ଷତି କରିବା ପାଇଁ ସବୁବେଳେ ଚେଷ୍ଟା ଲଗାଇଥାନ୍ତି କିନ୍ତୁ ଆପଣମାନେ ଏହି ଉପାୟ ଯଦି ଶତ୍ରୁ ଉପରେ କରିଦେବେ ତାହେଲେ ସେହି ଶତ୍ରୁର ସମସ୍ୟା ନିଜେ ହିଁ ଭୋଗିବାକୁ ଲାଗିବ ତ ଚାଲନ୍ତୁ ବନ୍ଧୁଗଣ ମୁଁ ଆପଣମାନଙ୍କୁ ସେହି ପ୍ରୟୋଗଟି ଜଣାଇ ଦେଉଛି କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ କାରଣ ଆପଣମାନଙ୍କ ପାଇଁ ଆମେ ରାତିଦିନ ପରିଶ୍ରମ କରିକି ଭିଡ଼ିଓ ପ୍ରସ୍ତୁତ କରୁଛୁଁ ତ ଦୟାକରି ଆପଣ ଏଥିପାଇଁ ଭିଡ଼ିଓଟିକୁ ସମସ୍ତ ଭାଇ ଭଉଣୀ ଲାଇକ୍ କରନ୍ତୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ତାହେଲେ ସବୁକିଛି ବୁଝିପାରିବେ ଆଉ ଯଦି ଭିଡ଼ିଓଟିକୁ ଅଧାରୁ ଦେଖିବେ ତାହେଲେ କିଛି ହେଲେ ବୁଝିପାରିବେ ନାହିଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ ପ୍ରଥମରୁ ହିଁ ଲାଇକ୍ କରି ନିଅନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା ଦେବାକୁ ଚାହିଁବି ଯଦି ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି କିନ୍ତୁ ନିଜେ ପ୍ରୟୋଗ କରିପାରୁନାହାନ୍ତି ତାହେଲେ ଆମ ପାଖରେ ଅନେକ ପ୍ରକାରର ମହିନୀ ବଶିକଣ ଶତ୍ରୁ ବଶିକଣ ବେପାର ବୃଦ୍ଧି ଚାକିରି ସମସ୍ୟା ଭୂତ ପ୍ରେତ କୋର୍ଟ କଚେରୀ ସମସ୍ୟା ସମସ୍ତ ସମସ୍ୟା ପାଇଁ ତାବିଜ ଆମ ପାଖରେ ଉପଲବ୍ଧ ଅଛି ସେହି ତାବିଜ ଯଦି ନେବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ତାବିଜ ବିଷୟରେ ସବୁକିଛି ଜଣାଇ ଦିଆଯାଇଛି ବନ୍ଧୁଗଣ ବର୍ତ୍ତମାନ ଆପଣଙ୍କୁ ସେହି ଉପାୟଟି ଜଣାଇ ଦେଉଛି ଯେଉଁ ଉପାୟଟି ଆପଣମାନେ କରିକି ନିଜର ଶତ୍ରୁ ଉପରେ ପ୍ରୟୋଗ କରିବାକୁ ପଡ଼ିବ ଆପଣମାନେ ନିଜ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି ଏହା ହେଉଛି ସ୍ୱର୍ଣ୍ଣ କ୍ଷୀରି ଗଛ ଦେଖିବାକୁ ହଳଦିଆ ଫୁଲ କିନ୍ତୁ ତାହାରି ଶରୀର କଣ୍ଟା ପରି ହୋଇଥାଏ କଣ୍ଟାଳିଆ ପତ୍ର ହୋଇଥାଏ ତାହା ଶରୀର ପୁରା କଣ୍ଟାଳିଆ ହୋଇଥାଏ ତ ଏହି ଗଛର ମାତ୍ର ଖଣ୍ଡିଏ ଚେର ଆପଣ ଆଣିବାକୁ ପଡ଼ିବ ଆଣିସାରିକି ଆପଣ ସେହି ଶତ୍ରୁ ଘର ଉପରେ ପକାଇବାକୁ ପଡ଼ିବ ଫୋପାଡ଼ିବାକୁ ପଡ଼ିବ କିନ୍ତୁ କେଉଁଦିନ ଆଣିବେ ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ତିଥି ନକ୍ଷତ୍ର ଅନୁସାରେ ଆଣିଲେ ହିଁ ଏହି କାର୍ଯ୍ୟଟି କାମରେ ଆସିବ ଯେଉଁଦିନ ମୂଳା ନକ୍ଷତ୍ର ରବିବାର ପଡ଼ିବ ସେହିଦିନ ହିଁ ଆଣିବାକୁ ପଡ଼ିବ ଯେଉଁଦିନ ମୂଳା ନକ୍ଷତ୍ର ରବିବାର ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ବିଧିବିଧାନ ସହିତ ପୂଜାବିଧି କରିବାକୁ ପଡ଼ିବ ଯଦି ଆପଣମାନେ ପୂଜାବିଧି କେମିତି କରିବେ ଜାଣିନାହାନ୍ତି ତାହେଲେ ଡିସ୍କ୍ରିପ୍ସନ୍ ଚେକ୍ କରି ନିଅନ୍ତୁ ଗଛଟିକୁ କେମିତି ପୂଜାବିଧି କରାଯାଏ ସେ ବିଷୟରେ ଗୋଟିଏ ସ୍ପେଶିଆଲ ଭିଡ଼ିଓ ବନେଇକି ଲିଙ୍କ ଦେଇଦେଇଛି ସେହି ଭିଡ଼ିଓର ଯାହାକି ଗୋଟେ ଦୁଇ ବର୍ଷ ହୋଇଗଲାଣି ସେଇ ଭିଡ଼ିଓ ବନେଇକି ସେଇ ଭିଡ଼ିଓ ଦେଖିନିଅନ୍ତୁ ପୂଜାବିଧି କେମିତି କରିବେ ସେଇ ବିଷୟରେ ସବୁକିଛି ଜଣାଇ ଦିଆଯାଇଛି ଯେଉଁଦିନ ମୂଳା ନକ୍ଷତ୍ର ରବିବାର ପଡ଼ୁଛି ତାହାରି ପୂର୍ବଦିନ ଶନିବାର ଦିନ ସନ୍ଧ୍ୟାରେ ପୂଜାବିଧି କରିବେ ଏବଂ ମୂଳା ନକ୍ଷତ୍ର ରବିବାର ଦିନ ସେହି ଗଛର ଚେରଟିକୁ ବ୍ରହ୍ମମୁହୂର୍ତ୍ତରେ ଆଣିବେ ଏବଂ ରାତ୍ର ସମୟରେ ସେହିଦିନ ହିଁ ରାତ୍ର ସମୟରେ ସେହି ଚେରଟି ନେଇ ନିଜର ଶତ୍ରୁ ଉପରେ ବା ଘର ଉପରେ ପକାଇଦେବେ ଏବଂ ଚାଲିଆସିବେ ତାହାପରେ ଦେଖିବେ ସାତ ଦିନ ଭିତରେ ସେହି ଘରେ କଳି ଝଗଡ଼ା ଆରମ୍ଭ ହୋଇଯିବ ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି କହିଲି ତାହା ସାବରତନ୍ତ୍ରରେ ବର୍ଣ୍ଣିତ ହୋଇଅଛି ବା ଲେଖା ଅଛି ଯଦି ଆପଣମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କରନ୍ତି ତାହେଲେ ଆପଣମାନେ କରନ୍ତୁ ଯଦି ଆପଣମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ଅବିଶ୍ୱାସ କରନ୍ତି ତାହେଲେ କରନ୍ତୁ ନାହିଁ ଆଉ ଯଦି ଅବିଶ୍ୱାସ ଅଛି ତାହେଲେ ତ ଆପଣ ଭିଡ଼ିଓ ମଧ୍ୟ ଦେଖନ୍ତୁ ନାହିଁ କାରଣ ମୁଁ ଆପଣମାନଙ୍କୁ ଯାହା ସବୁ ଶିଖାଉଛି ଜଣାଉଛି ସେସବୁ ଆପଣମାନଙ୍କୁ କାହିଁକି ଜଣାଉଛି ନା ଆପଣମାନଙ୍କ କାମରେ ଆସିବା ପାଇଁ ଏବଂ ମନ୍ତ୍ରଯନ୍ତ୍ରକୁ ବିଶ୍ୱାସ ଜାଗ୍ରତ କରିବା ପାଇଁ ହିଁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଉଛି ଯଦି ଆପଣମାନେ ନିଜେ କରିପାରୁନାହାନ୍ତି କୌଣସି ମନ୍ତ୍ରଯନ୍ତ୍ର ତନ୍ତ୍ର ପ୍ରୟୋଗ ତାହେଲେ ଆପଣମାନଙ୍କ ପାଇଁ ଅନେକ ପ୍ରକାର ତାବିଜ ଅଛି ସେହି ତାବିଜ ବିଷୟରେ ସୂଚନାଟି ଶୁଣି ରଖନ୍ତୁ ଯଦି ଆପଣଙ୍କୁ କୌଣସି ପ୍ରକାରର ତାବିଜ ଦରକାର ଅଛି ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରି ଅର୍ଡ଼ର କରିପାରିବେ ଏହି ତାବିଜର କ'ଣ ସବୁ କାମ ପ୍ରଥମେ ଧ୍ୟାନ ଦେଇକି ଶୁଣନ୍ତୁ ନମ୍ବର ଏକ ବଶିକରଣ ନମ୍ବର ଦୁଇ ମହିନୀ ନମ୍ବର ତିନି ଶତ୍ରୁ ବଶିକରଣ ନମ୍ବର ଚାରି ବେପାର ବୃଦ୍ଧି ନମ୍ବର ପାଞ୍ଚ ସ୍ୱାମୀ ବଶିକରଣ ନମ୍ବର ଛଅ ସ୍ତ୍ରୀ ବଶିକରଣ ନମ୍ବର ସାତ ବିବାହ ସମସ୍ୟା ନମ୍ବର ଆଠ ଚାକିରି ସମସ୍ୟା ନମ୍ବର ନଅ ପ୍ରେମ ସମସ୍ୟା ନମ୍ବର ଦଶ କୋର୍ଟ କଚେରୀରେ ବିଜୟ ନମ୍ବର ଏଗାର ଗ୍ରହ ସମସ୍ୟା ନମ୍ବର ବାର ସର୍ବକାର୍ଯ୍ୟ ସିଦ୍ଧି ଏହିସବୁ କାମରେ ଏହି ତାବିଜଟି ଆସିଥାଏ ଏହି ତାବିଜଟି ଆପଣମାନେ ଆମଠାରୁ ନେଇପାରିବେ ଏହି ତାବିଜରେ ଆମେ ହଜାର ହଜାର ଚେରିମୂଳି ଭର୍ତ୍ତି କରିକି ଦେବୁ ବିଧିବିଧାନ ଅନୁସାରେ ଆପଣଙ୍କ ନାଁରେ ପୂଜାବିଧି କରିକି ଏହି ତାବିଜ ଦୁଇ ପ୍ରକାର ଆମେ ରଖିଛୁ ଗୋଟେ ଅଛି ଅଷ୍ଟଧାତୁର ୨୦୦୦ ଏବଂ ଆଉ ଯେଉଁଟା ଦେଖୁଛନ୍ତି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁଟା ରୂପାର ତାବିଜ ୪୦୦୦ ଟଙ୍କା
ଏହି ତାବିଜ ନେବା ପାଇଁ ହେଲେ ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କରିବାକୁ ପଡ଼ିବ ବା ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ଠିକଣା ବା ଆଡ୍ରେସ୍ ଦେବାକୁ ପଡ଼ିବ। ଆଡ୍ରେସ୍ ଦେଲା ପରେ ଫୋନ୍ ପେ, ଗୁଗୁଲ୍ ପେ, ପେଟିଏମ୍ କିମ୍ବା ଅନ୍ଲାଇନ୍ କିମ୍ବା ଯେକୌଣସି ଜନସେବା କେନ୍ଦ୍ରରେ ଆମ ନମ୍ବରରେ ପେମେଣ୍ଟ କରିବାକୁ ପଡ଼ିବ। ପଇସା ପଠାଇ ଆଡ୍ରେସ୍ ଦେଲେ ଆମେ ଆପଣଙ୍କ ନାଁରେ ତିଆରି କରି ପୋଷ୍ଟାଲ ବା ଡାକଘରରେ ପଠାଇଦେବୁ, ଯାହା କେବଳ 7-8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ।